ତମେ ଖୁଆଇବ ନା ମୁଁ ଖୁଆଇବି ମ? କାମ ଧନ୍ଦା ତ କିଛି ନାହିଁ, ଯୋଉଠି ବଇଛ ମାଦଳ ଭଳିଆ ବଇଛ। ପୁଅକୁ ଖୋଇଦେଲା ବେଳକୁ ଏତେ କଣ ବାଧା ପଶି ଯାଉଛି ମ? ମୁଁ ଯାଉଛି, ମୋର ସେଣେ ଦୁନିଆ କାମ ଅଛି। ପୁଅକୁ ଭଲରେ ଖୁଆଇବ, ପେଟ ପୁରାଇ ଖୁଆଇବ। ଆଉ ଥରେ ଯଦି ମୋ ପୁଅକୁ ଭୋକ ଲାଗିଲା, ତମ ଉପରେ ଚଢିଯିବି କହୁଛି। ତମ ପୁଅକୁ ଯେତିକି ଇଚ୍ଛା ହବ ନା, ସେତିକି ଖାଇବ ନା ମୁଁ ଠୁସେଇ ଠୁସେଇ ଖୁଆଇବି? ଅନାନି ଝାଡା, ତତେ ଯେତିକି କହିନି ସେତିକି କର, ନହେଲେ ଚଢିଯିବି ତୋ ଉପରେ। ଇଏ ତ ଗୋଟେ ମାଇକିନା, ଖାଲି କଥା କଥାରେ କହୁଛି ମୁଁ ଚଢିଯିବି। କଣ କହିଲ କି? ଆରେ ନା ନା, ମୁଁ କଣ କହିବି? ମୁଁ କିଛି କହିନି। ଟୁଙ୍ଗୁରୁ ରେ, ଏ ଟୁଙ୍ଗୁରୁ, ଏ ହେକାତିଆ ପିଲା କଣ ଶୁଣିବ? ମତେ ନାକେ ଦମ କରିକି ରଖିଛି। ବୋଉ। ଧନ, ବାପା ଖୋଇଦବ ଡାଲି ଭାତ, ଯା। ଆରେ ଟୋକା, ଖୋଇଦେବି। ନା, ମୁଁ ବାପା ହାତରୁ ଖାଇବିନି ବୋଉ। ବାପା ମୋ ତଣ୍ଟିକୁ ଧରିକି କେଞ୍ଚି କେଞ୍ଚି ଖୁଆଉଛନ୍ତି, ମତେ ଭଲ ଲାଗୁନି। ମୁଁ ନ ଖାଇଲା ବେଳକୁ ମତେ ଖୋବି ପକଉଛନ୍ତି। ବାପା ତତେ ଏମିତି ଖୁଆଉଛି? ହଁ ଲୋ ବୋଉ, ମୁଁ ନ ଖାଇଲା ବେଳକୁ ମତେ କହୁଛନ୍ତି ନାଳ ନେଇକି ଭସେଇଦେବି, ଭାସିକି ପଳେଇବୁ। ମତେ ବାପା ଭସେଇ ଦେବେ ବୋଲିକି ବି କୁହେ। ହେ ଟୋକା, ମୁଁ କେତେବେଳେ କହିଛି ଏମିତି? ଏ ମୋ ନାଁରେ କହୁଛୁ? ଶଳା ମେଜଡ଼ ଟୋକା, ଖନେଇ ଖନେଇ ଦେଖୁନୁ ତା ମା ଆଗରେ କେମିତି କହୁଛି। ତୁ ଝାଡା, ମୋ ପୁଅକୁ ନାଳରେ ଭସେଇ ଦେବୁ ବୋଲି କହୁଛୁ? ଅନାନି, ତତେ ମହାନଦୀରେ ଭସେଇ ଦେବି, ଭାସିକି ପଳେଇଯିବୁ। ମୁଁ କାହିଁ ସେ କଥା କହିବି ବା? ସେ ଛୁଆଟା କଥା କାହିଁ ଶୁଣୁଛ? ହଉ ହଉ, ଆଉ ରାଗନି। ଆ ଧନ, ତତେ ଖୋଇଦେବି।